ପିଲାମାନେ ଆଜିର ଭାଷା ସାହିତ୍ୟର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ତୁମ ସାହିତ୍ୟଧାରା ବହିର ଗୋଟିଏ ସ୍ୱତନ୍ତ୍ର ବିଭାଗ ବିଷୟରେ ଆଲୋଚନା କରିବା। ବିଭାଗଟି ହେଉଛି ଗଳ୍ପ ବିଭାଗ ଏବଂ ଗଳ୍ପଟିର ନାଁ ହେଉଛି ପତାକା ଉତ୍ତୋଳନ। ତେବେ ଗାଳ୍ପିକଙ୍କର ନାମ ହେଉଛି ସୁରେନ୍ଦ୍ର ମହାନ୍ତି, ଯାହାଙ୍କର ଜନ୍ମ 1920 ମସିହା, ମୃତ୍ୟୁ 1991 ମସିହା। ତେବେ ପିଲାମାନେ, ମୁଁ ଗଳ୍ପଟିକୁ ତୁମ ସାମ୍ନାରେ ପ୍ରସ୍ତୁତ କରିବା ପୂର୍ବରୁ ଏବଂ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମର ଗଳ୍ପ ବିଷୟରେ ତୁମକୁ ସମ୍ୟକ ଧାରଣା ଦେବାକୁ ଚାହୁଁଛି ଏବଂ ଗାଳ୍ପିକଙ୍କର ପରିଚୟ ଦେବା ପୂର୍ବରୁ ଆମେ ଟିକେ ଗଳ୍ପର ଶିରୋନାମା ବା ଗଳ୍ପର ସମ୍ୟକ ଧାରଣା ବା କିଛି କିୟଦଂଶକୁ ପ୍ରଥମେ ଆଲୋଚନା କରିନେବା। ଆମେ ଜାଣିବା ଗଳ୍ପଟି କାହିଁକି ଆମ ସାହିତ୍ୟ ବହିରେ ସ୍ଥାନ ପାଇଛି। ପିଲାମାନେ, ତୁମେମାନେ ସମସ୍ତେ ଜାଣିଥିବ ଆମ ଦେଶ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଲାଭ କରିଥିଲା। ତା ପୂର୍ବରୁ ଆମ ଭାରତର ସାମାଜିକ ଅବସ୍ଥା, ଅର୍ଥନୈତିକ ଅବସ୍ଥା କିପରି ଥିଲା ତୁମେମାନେ କିଛି ପରିମାଣରେ ଭଲ ଭାବରେ ଜାଣିଥିବ। ତଥାପି ମୁଁ ଏବେ ତୁମମାନଙ୍କୁ କିଛି ସେ ବିଷୟରେ ଜଣାଉଛି। ଆମେ ଜାଣିବା କିଭଳି ନାହିଁ ଗଳ୍ପ ମାଧ୍ୟମରେ ଗୋଟିଏ ଛୋଟ ସୁନ୍ଦର ଗଳ୍ପଟେ ଯାହାକୁ ସୁରେନ୍ଦ୍ର ମହାନ୍ତି ଆମ ସାହିତ୍ୟ ବହିରେ ଆମ ପାଇଁ ପଢ଼ିବା ପାଇଁ ରଖିଛନ୍ତି। ତା ପୂର୍ବରୁ ମୁଁ ତୁମକୁ କହି ରଖିବାକୁ ଚାହୁଁଛି ଗଳ୍ପଟିର କିଛି ଅଂଶ ବା ଗଳ୍ପଟିର ସାରାଂଶ। ଆମେ ଜାଣିବା ପତାକା ଉତ୍ତୋଳନ ବା ପତାକାକୁ ଉଡ଼ୁଛି ବା ଆମ ଦେଶର ପତାକା ଉଡ଼ୁଛି। କେମିତି ଉଡ଼ୁଛି? ଫରଫର ହୋଇ ଉଡ଼ୁଛି। ଏ ଗଳ୍ପରେ ମୁଖ୍ୟ ଚରିତ୍ର ଗୁଡ଼ିକ ହେଉଛନ୍ତି ରାୟ ବାହାଦୁର, ତାଙ୍କର ପତ୍ନୀ, ନାତି, ପୁତ୍ର ଏବଂ ପୁତ୍ରବଧୂ। ତେବେ କାହାଣୀଟି ଏଇଭଳି ଯେ ଭାରତ ସ୍ୱାଧୀନତା ପାଇନାହିଁ, ସ୍ୱାଧୀନତା ପାଇବାର ପୂର୍ବ ଦିନର କଥା ଘଟଣା। ନାତି ବିଜୟ କ'ଣ କରୁଛନ୍ତି ନା ଗୋଟିଏ ବିରାଟ ପଟୁଆରରେ ଶଙ୍ଖ ହୁଳହୁଳି ଧ୍ୱନିରେ ରାୟ ବାହାଦୁରଙ୍କର ଶଙ୍ଖ ହୁଳହୁଳି ଧ୍ୱନିରେ ରାସ୍ତା ପ୍ରକମ୍ପିତ ହେଉଛି। ରାୟ ବାହାଦୁର ଅତ୍ୟନ୍ତ ଗ୍ଲାନିର ସହିତ ସେ ପଟୁଆରକୁ ଦେଖିକି ପୁରୁଣା ଦିନ କଥା ମନେ ପକାଉଛନ୍ତି। ତେବେ ପିଲାମାନେ, ରାୟ ବାହାଦୁର ହେଉଛନ୍ତି ଇଂରେଜ ସରକାରଙ୍କର ଜଣେ ବେତନଭୋଗୀ କର୍ମଚାରୀ ଏବଂ ପୁତ୍ର ଅରୁଣ ହେଉଛନ୍ତି ଜଣେ ଦେଶପ୍ରେମୀ। ବାପ ପୁଅଙ୍କ ମଧ୍ୟରେ ମନମାଳିନ୍ୟ। ବାପା ହେଉଛନ୍ତି ଜଣେ କର୍ମଚାରୀ, ବେତନଭୋଗୀ କର୍ମଚାରୀ, ଅତ୍ୟନ୍ତ ଅନୁଗତ ଇଂରେଜ ସରକାରଙ୍କର, ଏବଂ ପୁତ୍ର ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀ, ଦେଶପ୍ରେମୀ। ତେଣୁ ବାପ ପୁଅଙ୍କ ମଧ୍ୟରେ ମନମାଳିନ୍ୟ ଏବଂ ବାପା ପୁତ୍ରକୁ ହତ୍ୟା କରିଛନ୍ତି। କାହାଣୀ ଏଇଥିରେ ଗତିଶୀଳ ଏବଂ ରାୟ ବାହାଦୁରଙ୍କର ପତ୍ନୀଙ୍କର ରାୟ ବାହାଦୁରଙ୍କ ପ୍ରତି କ୍ଷୋଭ ପ୍ରକାଶ, ବୋହୂର କାନ୍ଦ ଏବଂ ନାତିର ମଧ୍ୟ ଦେଶପ୍ରେମ, ଏହିସବୁ ହେଉଛି କାହାଣୀରେ ସ୍ଥାନ ପାଇଛି। ତେବେ ପିଲାମାନେ, ଆମେ କାହାଣୀଟିକୁ ଆଗକୁ ଆଲୋଚନା କରିବା। ବର୍ତ୍ତମାନ ଆମେ ଗାଳ୍ପିକଙ୍କ ବିଷୟରେ ଜାଣିନେବା। ଗାଳ୍ପିକ ହେଉଛନ୍ତି ଆମର ସୁରେନ୍ଦ୍ର ମହାନ୍ତି, ଜନ୍ମ 1920 ମସିହାରେ, ମୃତ୍ୟୁ 1991 ମସିହାରେ। ତେବେ ଗାଳ୍ପିକଙ୍କର ପରିଚୟ ମୁଁ ତୁମ ପାଖରେ ରଖୁଛି। ଗାଳ୍ପିକ ଏଠି ଜଣାଉଛନ୍ତି ବା ଗାଳ୍ପିକଙ୍କର ପରିଚୟ ହେଉଛି ସେ ଜଣେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟର ଅପ୍ରତିଦ୍ୱନ୍ଦ୍ୱୀ ସ୍ରଷ୍ଟା। ମାନବ ଜୀବନର ବିଭିନ୍ନ ଦିଗ ଉପରେ ଆଲୋକପାତ କରି ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ଧରି ଲେଖନୀ ଚାଳନା କରିଥିଲେ। ତାଙ୍କ ଗଳ୍ପର ପରିସର ବୌଦ୍ଧ ଯୁଗର ଘଟଣାଠାରୁ ଆରମ୍ଭ କରି ଆଧୁନିକ ମାନବ ଜୀବନ ପର୍ଯ୍ୟନ୍ତ ବ୍ୟାପ୍ତ। କୃଷ୍ଣଚୂଡ଼ା, ରୁଟି ଓ ଚନ୍ଦ୍ର, ସବୁଜ ପତ୍ର ଓ ଧୂସର ଗୋଲାପ, ମହାନଗରୀର ରାତ୍ରି, ମରାଳର ମୃତ୍ୟୁ ଏବଂ କାଲକାଟା ପ୍ରଭୃତି ତାଙ୍କର ପୁସ୍ତକ ଗୁଡ଼ିକ ଗୋଟିଏ ଗୋଟିଏ ସାର୍ଥକ ଗଳ୍ପ ସଂକଳନ। ଦେଖ ପିଲାମାନେ, ଏଠି ହେଉଛି ରୁଟି ଓ ଚନ୍ଦ୍ର। ମୁଁ ଏବେ ତୁମକୁ କହିଲି ଗାଳ୍ପିକଙ୍କର ଗୋଟିଏ ରଚନା ରୁଟି ଓ ଚନ୍ଦ୍ର, ଏବଂ ଇଏ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ତାଙ୍କର ଫଟୋଟି ମୁଁ ତୁମକୁ ଦେଖାଉଛି।
ଏବଂ ତାଙ୍କର ବହିଟିର ନାମ ହେଉଛି ସୃଷ୍ଟି ସମୀକ୍ଷା। ଅନେକ ଗୁଡ଼ିଏ ସାହିତ୍ୟର ସୃଷ୍ଟି କରିଛନ୍ତି। ତେବେ ଗଳ୍ପ ବ୍ୟତୀତ ସେ ଅନେକ ଉପନ୍ୟାସର ମଧ୍ୟ ସ୍ରଷ୍ଟା। ବଧୂ ଓ ପ୍ରିୟା, ଅନ୍ଧ ଦିଗନ୍ତ, ନୀଳ ଶୈଳ, ନୀଳାଦ୍ରି ବିଜୟ ପ୍ରଭୃତି ଉପନ୍ୟାସ ତାଙ୍କୁ ବିଶେଷ ଜନପ୍ରିୟତା ଆଣିଦେଇଥିଲା। ନୀଳଶୈଳ ଉପନ୍ୟାସ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୀବନୀ ଚରିତ ଉପରେ ଆଧାରିତ ଶତାବ୍ଦୀର ସୂର୍ଯ୍ୟ ଓ କୂଳବୃଦ୍ଧ ତାଙ୍କର ଦୁଇଟି ଉଲ୍ଲେଖଯୋଗ୍ୟ ଚରିତୋପନ୍ୟାସ। ଶେଷଟି ପାଇଁ ସେ ମର୍ଯ୍ୟାଦାଜନକ ସାରଳା ପୁରସ୍କାର ଲାଭ କରିଥିଲେ। ଦେଖ ପିଲାମାନେ, ଏଠି ନୀଳଶୈଳ ଉପନ୍ୟାସ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କିଏ? ସୁରେନ୍ଦ୍ର ମହାନ୍ତି, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ତେଣୁ ସେ ମଧ୍ୟ ଜଣେ ସାହିତ୍ୟିକ। ନୀଳଶୈଳ ପୁସ୍ତକ ଏବଂ ପଥ ଓ ପୃଥିବୀ, ଏଠି ଦୁଇଟି ପୁସ୍ତକର ଚିତ୍ର ମୁଁ ତୁମକୁ ପ୍ରଦର୍ଶନ କରୁଛି, ତୁମେମାନେ ଦେଖ। ଗାଳ୍ପିକଙ୍କର ଆଉ କେତେ ଗୁଡ଼ିଏ ପ୍ରତିଭା ହେଉଛି ସେ ବହୁ ପ୍ରବନ୍ଧ, ଆଲୋଚନା, ନାଟକ ଆଦି ଲେଖି ଓଡ଼ିଆ ଗଦ୍ୟ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ପଥ ଓ ପୃଥିବୀ ତାଙ୍କର ବହୁ ଚର୍ଚ୍ଚିତ ଆତ୍ମଚରିତ। ସେ ଥିଲେ ଜଣେ ସାମ୍ବାଦିକ। ମୂଲ୍ୟବୋଧ ଭିତ୍ତିକ ରାଜନୀତି କ୍ଷେତ୍ରରେ ତାଙ୍କର ଭୂମିକା ଉଲ୍ଲେଖଯୋଗ୍ୟ ଥିଲା। ଇଏ ଥିଲା ଆମର ଗାଳ୍ପିକଙ୍କର ପରିଚୟ। ତାପରେ ଆମ ଗଳ୍ପର ସାରାଂଶ ବା ଆମ ଗଳ୍ପର କ'ଣ ମୁଖ୍ୟ ଜିନିଷଟି ହେଲା ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର। ଏହି ବାର୍ତ୍ତାଟି ସଂଶିତ ଗଳ୍ପର ଉପଜୀବ୍ୟ ଉପାଦାନ ବା ଏହି ଗଳ୍ପର ଏହା ମୌଳିକ ଧାରଣା। ତେବେ ପିଲାମାନେ, ତୁମେମାନେ ସାହିତ୍ୟ ବହି ଖୋଲ ଏବଂ ଗୋଟିଏ ଖାତା ମଧ୍ୟ ରଖ, ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ିକ ଲେଖ ଏବଂ ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଗଳ୍ପଟିକୁ ଅଧ୍ୟୟନ କରିବ ଭଲ ଭାବରେ। ତେଣୁ ଖାତା ବହି ଖୋଲ। ଆମେ ଗଳ୍ପର ବିଶେଷ ଧାରଣା ଏବେ ଟିକେ ଆଲୋଚନା କରିବା, ଜାଣିନେବା। ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର। ପ୍ରତ୍ୟେକ ମଣିଷ ଯେଉଁମାନେ ଏଇ ଭାରତବର୍ଷରେ ଜନ୍ମଲାଭ କରିଛନ୍ତି ବା ଏ ମାଟିମାର କୋଳରେ ଜନ୍ମଲାଭ କରିଛନ୍ତି, ସ୍ୱାଧୀନତା ତାଙ୍କର ନିହାତି ଜନ୍ମଗତ ଅଧିକାର। ସେଥିରୁ କେହି ତାଙ୍କୁ ବଞ୍ଚିତ କରିପାରିବେ ନାହିଁ। କୌଣସି ବିଦେଶୀ ଶାସକ ଆସି ଆମକୁ ମଧ୍ୟ ଶାସନ କରିପାରିବେ ନାହିଁ। ଏହା ଆମର ନିଜସ୍ୱ ଅତ୍ୟନ୍ତ ଅଧିକାର, ଯାହାକୁ ଆମଠାରୁ କେହି ଛଡ଼ାଇ ନେଇପାରିବେ ନାହିଁ। ଅହଙ୍କାର, ସ୍ୱାର୍ଥ, ଆସନର ମୋହ ମଣିଷକୁ ଅସାମାଜିକ କରିଦେଇଥାଏ। ତୁମେ ପିଲାମାନେ ଜାଣିପାରିଥିବ, ତୁମେମାନେ ତ ଖୁବ୍ ବଡ଼ ହେଇଗଲଣି। ଏବେ ଟିକେ ଟିକେ ସମାଜ ବ୍ୟକ୍ତିବିଶେଷଙ୍କୁ ଅଧ୍ୟୟନ କରିବା ପାଇଁ ତୁମେମାନେ ମଧ୍ୟ ସମର୍ଥ ହୋଇଯିବଣି। ତେବେ ତୁମେମାନେ ପରିଲକ୍ଷିତ କରୁଥିବ, ଗୋଟିଏ ମଣିଷ ପାଖରେ ଯଦି ଅହଙ୍କାର, ସ୍ୱାର୍ଥ, ଆସନର ମୋହ ତାକୁ ଜାବୁଡ଼ି ଧରିଥାଏ, ତାହେଲେ ସେ ଅସାମାଜିକ କାର୍ଯ୍ୟ କରିଥାଏ ବା ବିଶୃଙ୍ଖଳିତ କାର୍ଯ୍ୟଗୁଡ଼ିକ କରିଥାଏ, ଯାହାଦ୍ୱାରା ତା'ର ମନ ବିବେକ କ'ଣ ହୋଇଥାଏ, ତା ମନ ବିବେକ ଉପରେ ତା'ର କୌଣସି ହସ୍ତଗତ ନଥାଏ। ସେ ମନ ଇଚ୍ଛା କାର୍ଯ୍ୟ କରିଥାଏ। ଅହଙ୍କାର, ସ୍ୱାର୍ଥ ତାକୁ କବଳିତ କରି ରଖିଥାଏ। ଆସନର ମୋହରେ, ସେ ପ୍ରତିପତ୍ତାର ମୋହରେ ଏତେ ଜର୍ଜରିତ ହୋଇଯାଇଥାଏ ଯେ ସେ କ'ଣ କରିଥାଏ ନା ତା'ର ହିତାହିତ ଜ୍ଞାନକୁ ଭୁଲି ଅସାମାଜିକ କାର୍ଯ୍ୟ କରିଥାଏ। ତେବେ ତୃତୀୟରେ ସାମାଜିକ ସ୍ୱାର୍ଥ ବ୍ୟକ୍ତିଗତ ସ୍ୱାର୍ଥଠାରୁ ବହୁ ଊର୍ଦ୍ଧ୍ୱରେ। ଗୋଟିଏ ସମୂହର ସ୍ୱାର୍ଥ ଏବଂ ବ୍ୟକ୍ତିଗତ ସ୍ୱାର୍ଥ, ଏ ଦୁଇଟାକୁ ଯଦି ଆମେ ତୁଳନା କରିବା, ତାହେଲେ ଆମେ ଜାଣିବା ଯେ ସାମାଜିକ ସ୍ୱାର୍ଥ ହେଉଛି ବ୍ୟକ୍ତିଗତ ସ୍ୱାର୍ଥଠାରୁ ବହୁ ଉପରେ, ଅତ୍ୟନ୍ତ ଉପରେ। କାହିଁକି ନା ସାମାଜିକ ସ୍ୱାର୍ଥ ହେଉଛି ଗୋଟିଏ ସମୂହର ଉନ୍ନତି କରିବା ବା ଗୋଟିଏ ସମୂହକୁ ଦୃଷ୍ଟିରେ ରଖି କୌଣସି ଯୋଜନା ବା କାର୍ଯ୍ୟ ପ୍ରଣାଳୀ ଆମେ ଅବଲମ୍ବନ କରିବା। କିନ୍ତୁ ବ୍ୟକ୍ତିଗତ ସ୍ୱାର୍ଥ ଆପଣାର ନିଜର ସ୍ୱାର୍ଥକୁ ଆମେ କ'ଣ କରିବା, ଉନ୍ନତି ମାର୍ଗରେ ନେବା। ଏହା ନିତାନ୍ତ କ'ଣ ଅତି ନିମ୍ନ ସ୍ତରର କାର୍ଯ୍ୟ। ଯଦି ଆମେ ସାମାଜିକ ସ୍ୱାର୍ଥକୁ ଧ୍ୟାନ ଦେବା, ତାହେଲେ ଆମ ସମାଜର ଏବଂ ଆମର ସମୂହର ଉନ୍ନତି କରିପାରିବା ଏବଂ ଆମ ରାଜ୍ୟ, ଆମ ଦେଶର ମଧ୍ୟ ଉନ୍ନତି କରିପାରିବା। ତେଣୁ ଅତୀତର ସ୍ମୃତି ଭବିଷ୍ୟତର ମଣିଷକୁ ସମ୍ୟକ ଭାବରେ ଦୋହଲାଇ ଦିଏ। ଅତୀତର ଅନେକ ଗୁଡ଼ିଏ ସ୍ମୃତି ଯାହାକି ମଣିଷର ମାନସ ପଟରୁ କେବେ ଯାଇପାରେ ନାହିଁ। ଯେତେ ସମୟ ଆସିଲେ ମଧ୍ୟ, ସମୟ ଗତିଶୀଳ ହୋଇଗଲେ ମଧ୍ୟ, ତଥାପି ମଣିଷ ଅତୀତର ସେହି ସ୍ମୃତି ଗୁଡ଼ିକୁ କେବେ ମନରୁ ପୋଛି ଦେଇପାରେ ନା। ସମ୍ୟକ ଭାବରେ ଧୀରେ ଧୀରେ ସେ କ'ଣ କରେ ନା କିଛି ସମୟ ପରେ ମଧ୍ୟ ତାହା ସେହି ମଣିଷକୁ ସମ୍ୟକ ଭାବରେ ଦୋହଲାଇ ଦିଏ। ତେଣୁ ଇଏ ଥିଲା ଆମ ଗଳ୍ପର ଟିକେ ବିଶେଷ ଧାରଣା। ଏବେ ଆଉ ଗୋଟିଏ
पॉइंट होची माटी मार स्वाधीनता प्रति निजर व्यक्तिगत स्वार्थ को त्याग करने महनीयता। माटी मार स्वाधीनता प्रति तुम्हें मैंने जानी आम देश भारत वर्ष दीर्घ 190 वर्ष ब्रिटिश कबल रे शासन होइथिला बा ब्रिटिश माने यहाँ शासन करथिले। तेणु यहाँ स्वाधीनता दबा पई आम देशर जनता स्वाधीनता आंदोलन करथिले। तेणु स्वाधीनता प्राप्ति निजर व्यक्तिगत स्वार्थ को त्याग करने महनीयता। ए माटी माँ को स्वाधीनता आनीदबा पई व्यक्तिगत स्वार्थ को जलांजलि देई कौन करवा ना आमे माटी माँ को किभली स्वाधीनता आनीदबा ये होची गोटे महान कार्य। ए कार्य से समय रे देश को स्वाधीनता आनिबा पई प्रत्येक व्यक्ति विशेष करथिले। स्वाधीनतार नूतन सकाळ रे भारत मार पताका फरफर होई उड़ी सोनाब भारतर प्रतिछवि आंकिला। गल्पर अंतराल रे आमे कौन जानिबा ना स्वाधीनतार नूतन सकाळ रे जेतबेले भारत स्वाधीन हो जाइछि अर्धरात्र रे स्वाधीन होइछि और सकाळ राति पाहिछि गोटे सुंदर सकाळ राति पाहिछि नूतन भारत जन्म नेइछि एवं सोनाब भारत आकाशर सोनाब रे किरण रे सूर्यर सोनाभ किरण रे भारतर नूतन भारतर स्वाधीन भारतर छवि आंकी होई जाइछि। एहा होछि आम गल्पर सम्यक धारणा कहानी आ उपरे पर्यवेसित एवं गतिशील। तेबे पिला माने एबे आमे गल्पटी को आलोचना करिबा। देख मो गल्पटी को प्रथमे पाठ करुछि तापरे बुझेई देबी तुमे माने समस्ते बही देख। देख एठी कौन लेखा हेछि राय बहादुर श्री सोमनाथ महापात्र आईपी रिटायर्ड सीबीओबी केसीआई को आखिरे छाई निद लगी आसी। राति सेतबेले को 12टा पाखापाखि हठात शंख घंटा हुलहुली और तोपर मिलित ध्वनि रे तांकर छाई निद भांगीगला। आखि मଳି मଳି से बिछଣା उपरे उठी बसिले। रातिर शांत नीरव मुहूर्त जय स्वाधीन भारत की जयर ध्वनि भितरे क्षुब्ध और चंचल होई उठिला। देख एठी गाल्पिक कहउचंती आरंभ करूचंती गल्पटी को एपरि भावरे राय बहादुर श्री सोमनाथ महापात्र जणे तांकर कौन उपाधि गुड़िक से होचंती जणे आईपी रिटायर्ड ऑफिसर सीबीई बी केसीआई। से समय रे गुड़िक होची से समय ब्रिटिश सरकार द्वारा दि जाइथिबा केते गुडे उपाधि। से जणे ब्रिटिश सरकार जणे वेतनभोगी कर्मचारी थिले तांको प्रति अनुगत थिले। तेणु से विश्राम नेबा समय रे आखिरे तांकर छाई निद लगी आसीछि। राति हेतबेले को मध्य रात्र हो गलानी 12टा पाखापाखि। हठात कौन हेछि ना शंख घंटा हुलहुली और तोपर मिलित ध्वनि शुणी शुभा जाइछि काहाकू राय बहादुर को। तांको छाई निद भांगी जाइछि। हठात अल्प निद छाई निद कौन जानिबा आमे ना अल्प निद चेईथिबा अवस्था टिके निद आसी जाइथिबो से समयर अवस्था। से जेतेबेले तांको कानरे एई सब शब्द गुड़िक शुभा जाइछि तांको निदटी भांगी जाइछि एवं से आखि मଳି मଳି बिछଣା उपरे उठिकी बसिछन्ते। रातिर शांत नीरव मुहूर्त जय स्वाधीन भारत की जयर ध्वनि रे क्षुब्ध एवं चंचल होई उठिछि। कौन शुभा जाउछि ना जय स्वाधीन भारत की जय। स्वाधीन भारतर जय ध्वनिर जो उच्च स्वर तांको कर्णगोचर हेछि एवं तांकर निदटी भांगी जाइछि। राय बहादुर बिछଣା छाड़ी उठिले आउ सोई पारले नाही। से बिछଣା छाड़ी की उठी पड़िचंती। बाहरे कोलाहल क्रमे बढ़ुछि। राय बहादुर गोटी गोटी करी घरर झरका कबाट बंद करदेले। झरका कबाट बंद करी से कोलाहल रुद्ध करी हुए नाही। राय बहादुर दुई कानरे दुईटी आंगुठी चापी धरिले तथापि से कोलाहलरू निष्कृति नाही। बंधुकर गुली परी जयध्वनिर से शब्द जेपरी वृद्ध राय बहादुर प्रत्येक जीर्ण अस्थि खंड चूर्ण कर देउछि। इटी राय बहादुर अवस्था वर्णना करा जाइछि। वृद्ध अवस्था बाहर एते जोर कोलाहल हेउछि सी आउ सोईकी रही पार नाहंती। बिछଣା छाड़ी की उठिचंती। कोलाहल क्रमे धीरे धीरे शब्द धीरे धीरे ध्वनि धीरे धीरे बढ़ी चलुछि।
ରାୟ ବାହାଦୁର ସେଥିରେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ଗୋଟି ଗୋଟି କରିକି ଘରର ଝରକା କବାଟକୁ ସବୁ ବନ୍ଦ କରିଦେଉଛନ୍ତି। କିନ୍ତୁ ଏଇଟା କ'ଣ ସମ୍ଭବ କି? ଯେତେ ଘରର ଝରକା କବାଟ ବନ୍ଦ କରିଦେଲେ ମଧ୍ୟ ବାହାରର ଧ୍ୱନି ଭିତରକୁ ଆସିବା ବନ୍ଦ ହୋଇଯିବ ନା, କିଞ୍ଚିତ ପରିମାଣରେ ଆସିଛି। ତଥାପି ରାୟ ବାହାଦୁର ତାକୁ ସମ୍ଭାଳି ପାରିନାହାନ୍ତି। ଦୁଇ ଆଙ୍ଗୁଠି ଦ୍ୱାରା ନିଜର କାନକୁ ଚିପିକି ଧରିଛନ୍ତି। କିନ୍ତୁ ଏ କୋଳାହଳରୁ କ'ଣ ସେ ନିଷ୍କୃତି ପାଉଛନ୍ତି ବା ନିବୃତ୍ତି ପାଉଛନ୍ତି? ନିଷ୍କୃତି ଶବ୍ଦର ଅର୍ଥ ନିବୃତ୍ତି ପାଇବା, ନିବୃତ୍ତି ପାଇପାରୁନାହାନ୍ତି। ବନ୍ଧୁକର ଗୁଳି ପରି ଜୟଧ୍ୱନିର ସେ ଶବ୍ଦ ଯେପରି ବୃଦ୍ଧ ରାୟ ବାହାଦୁରଙ୍କ ପ୍ରତ୍ୟେକ ଜୀର୍ଣ୍ଣ ଅସ୍ଥି ଖଣ୍ଡ ଚୂର୍ଣ୍ଣ କରିଦେଉଛି। ବନ୍ଧୁକର ଗୁଳି ଯେପରି ଶବ୍ଦ କରି କ୍ଷିପ୍ର ଗତିରେ ଯାଇଥାଏ, ସେହିଭଳି ଏଇ ଭାରତ ସ୍ୱାଧୀନ ଭାରତ କି ଜୟ ଧ୍ୱନି ଇଏ ଗୋଟିଏ ବନ୍ଧୁକର ଗୁଳି ସଦୃଶ ରାୟ ବାହାଦୁରଙ୍କ କର୍ଣ୍ଣରେ ଆସି ବାଜୁଛି, ଯାହାଦ୍ୱାରା ସିଏ ଅତି ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି ଏବଂ ତାଙ୍କର ପ୍ରତ୍ୟେକ ଜୀର୍ଣ୍ଣ ଅସ୍ଥି, ଅସୁସ୍ଥ ସିଏ, ବୃଦ୍ଧ, ଦୁର୍ବଳ, ତାଙ୍କର ସବୁ ଅସ୍ଥିଖଣ୍ଡ ଗୁଡ଼ିକ ଚୂର୍ଣ୍ଣ ହୋଇଗଲା ପରି ତାଙ୍କୁ ପ୍ରତୀୟମାନ ହେଉଛି। ଦେଖ କେତେ ସୁନ୍ଦର ଭାବରେ ଗାଳ୍ପିକ ବର୍ଣ୍ଣନା କରୁଛନ୍ତି। ଦେଖ ଏଇଠି ରାୟ ବାହାଦୁରଙ୍କର ଶୟନରତର ଗୋଟିଏ ଫଟୋ ମୁଁ ତୁମକୁ ଦେଖାଉଛି। ବୃଦ୍ଧ ଅବସ୍ଥା, ଶରୀର ଦୁର୍ବଳ, ଜୀର୍ଣ୍ଣ ଶୀର୍ଣ୍ଣ, ଅସ୍ଥିରେ ଆଉ ସେତିକି ସକ୍ଷମତା ନାହିଁ, ଅସ୍ଥି ସେତେ ସୁଦୃଢ଼ ନୁହେଁ, ଦୁର୍ବଳ ହୋଇଗଲାଣି ଏବଂ ଝରକା କବାଟ ବନ୍ଦ କରିକି ବିଶ୍ରାମରତ। ଏହି ଅବସ୍ଥାରେ ଯେତେବେଳେ ସ୍ୱାଧୀନ ଭାରତ କି ଜୟ ଧ୍ୱନିର ଶବ୍ଦ ତାଙ୍କ କର୍ଣ୍ଣଗୋଚର ହେଉଛି, ବୃଦ୍ଧ ରାୟ ବାହାଦୁର ସୋମନାଥ ମହାପାତ୍ର ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ନିଜକୁ ସେଥିରୁ ନିବୃତ୍ତ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ତାପରେ ଦେଖ ଆଗକୁ କ'ଣ ବର୍ଣ୍ଣନା କରାଯାଇଛି। ରାୟ ବାହାଦୁର କ୍ଷିପ୍ତ ପରି ଘରର ଝରକା କବାଟ ଗୁଡ଼ାକ ଖୋଲିଦେଲେ। ବାହାରର କୋଳାହଳ ଝଡ଼ ପରି ଘର ଭିତରର ପ୍ରତ୍ୟେକ କୋଣ ଥରାଇ ଦେଇଗଲା ଯେପରି। ରାୟ ବାହାଦୁର ଝରକା ବାଟେ ତଳର ରାସ୍ତାକୁ ଚାହିଁଲେ। ରାସ୍ତାରେ ଜୟଧ୍ୱନି କରି ଚାଲିଛି ଏକ ବିରାଟ ପଟୁଆର, ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ଧରି। ପଟୁଆରର ଅଗ୍ରଣୀ ତାଙ୍କର ପରଲୋକଗତ ଜ୍ୟେଷ୍ଠ ପୁତ୍ରର ପୁତ୍ର ବିଜୟ। ହାତରେ ତାର ସ୍ୱାଧୀନ ଭାରତର ଏକ ପ୍ରକାଣ୍ଡ ତ୍ରିରଙ୍ଗା ପତାକା। ରାୟ ବାହାଦୁର କ'ଣ କରୁଛନ୍ତି? ଆଉ ତ ଶୋଇପାରିଲେ ନାହିଁ, ଉଠିଛନ୍ତି। କ୍ଷିପ୍ର ଗତିରେ ଯାଇକି ଯେଉଁ ଝରକା କବାଟ ଗୁଡ଼ିକ ବନ୍ଦ କରିଦେଇଥିଲେ, ନିଜକୁ ଆଉ ସମ୍ଭାଳି ପାରିନାହାନ୍ତି। ବାହାରେ କ'ଣ ଚାଲୁଛି ଦେଖିବାର ମନରେ ଯେଉଁ ଅଦମ୍ୟ ଇଚ୍ଛା, ତାକୁ ଆଉ ଅଟକେଇ ପାରିନାହାନ୍ତି। ଦୌଡ଼ି ଯାଇ ଘରର ଝରକା କବାଟ ଗୁଡ଼ିକ ଖୋଲି ଦେଇଛନ୍ତି। ବାହାରର କୋଳାହଳ ଯେମିତିକି ଗୋଟିଏ ଝଡ଼ ପରି ଘର ଭିତରକୁ ପଶି ଆସିଛି ଏବଂ ଘରର ପ୍ରତ୍ୟେକ କୋଣ ଅନୁକୋଣକୁ ଥରେଇ ଦେଇଛି। ରାୟ ବାହାଦୁର ଆଉ ନିଜକୁ ସମ୍ଭାଳି ପାରିନାହାନ୍ତି। ଝରକା ବାଟେ ତଳର ରାସ୍ତାକୁ ଚାହିଁଛନ୍ତି। ରାସ୍ତାରେ ଜୟଧ୍ୱନି କରି ଚାଲିଛି ଏକ ବିରାଟ ପଟୁଆର, ଗୋଟେ ବିରାଟ ପଟୁଆର ଜୟଧ୍ୱନି କରି ଚାଲିଛି ଏବଂ ହାତରେ ସମସ୍ତଙ୍କର କ'ଣ ଅଛି ନା ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା। ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ହାତରେ ସ୍ୱାଧୀନ ଭାରତବର୍ଷର ତ୍ରିରଙ୍ଗା ପତାକା ଅଛି ଏବଂ ସମସ୍ତେ ସେ ପଟୁଆରରେ ଚାଲିଛନ୍ତି। ଶୋଭାଯାତ୍ରା, ପଟୁଆର ଶବ୍ଦର ଅର୍ଥ ହେଉଛି ଶୋଭାଯାତ୍ରା। ସେଇ ପଟୁଆରର ଅଗ୍ରଣୀ କିଏ ଅଛି ନା ତାଙ୍କ ପରଲୋକଗତ ଜ୍ୟେଷ୍ଠ ପୁତ୍ର। ପରଲୋକଗତ ଶବ୍ଦର ଅର୍ଥ ହେଉଛି ମୃତ୍ୟୁକୁ ପ୍ରାପ୍ତ ହୋଇଥିବା। ଜ୍ୟେଷ୍ଠ ପୁତ୍ର ମାନେ ବଡ଼ ପୁଅର ପୁତ୍ର। ଜ୍ୟେଷ୍ଠ ପୁତ୍ରର ପୁତ୍ର ମାନେ ରାୟ ବାହାଦୁରଙ୍କର ନାତି କିଏ? ବିଜୟ। ଆଗରେ ଅଛି ସିଏ। ହାତରେ କ'ଣ ଧରିଛି ନା ସ୍ୱାଧୀନ ଭାରତର ଏକ ପ୍ରକାଣ୍ଡ ତ୍ରିରଙ୍ଗା ପତାକା। ପ୍ରକାଣ୍ଡ ମାନେ ବିରାଟ, ବହୁତ ବଡ଼ ତ୍ରିରଙ୍ଗା ପତାକାଟେ ଧରି ଶୋଭାଯାତ୍ରାରେ ଅଗ୍ରଣୀ ହୋଇଛି। ଦେଖ ସେ ସମୟରେ ଭାରତ ସ୍ୱାଧୀନତା ଲାଭ କରିବା ପୂର୍ବରୁ ଏଇଭଳି ଭାବରେ ଆନ୍ଦୋଳନମାନ ଚାଲିଥିଲା। ଲୋକମାନେ ଏମିତି ବିରାଟ ବଡ଼ ବଡ଼ ପଟୁଆରରେ କ'ଣ କରୁଥିଲେ? ଶୋଭାଯାତ୍ରା କରୁଥିଲେ ଏବଂ ସ୍ୱାଧୀନ ଭାରତ ଜୟ ସ୍ୱାଧୀନ ଭାରତ କି ଧ୍ୱନି ଦେଇକି ଇଂରେଜ ସରକାରକୁ ଦମନ କରିବା ପାଇଁ ଚେଷ୍ଟା କରୁଥିଲେ। ସେ ସମୟର ଭାରତର ସାମାଜିକ ଅବସ୍ଥା ଅତ୍ୟନ୍ତ ଦୁର୍ଦ୍ଦଶ ଥିଲା। ତେଣୁ ଇଏ ତା'ର ଗୋଟିଏ ପ୍ରତିଛବି ତୁମେମାନେ ଦେଖିପାରୁଥିବ। ଆଗକୁ ଏବେ ଆମେ ପାଠ କରିବା ଗଳ୍ପଟିକୁ। ରାୟ ବାହାଦୁର ଝରକା ପାଖକୁ ଚାଲି ଆସି କାନ୍ଥର ସୁଇଚ୍ ମାରି ଆଲୁଅ ଜଳାଇଲେ। ତାପରେ ତକିଆ ତଳୁ ଗୋଟିଏ ଚାବି ଲେନ୍ଥା କାଢ଼ି ଘରର ଗୋଟାଏ କଣରେ ଡ୍ରୟାର ଚେଷ୍ଟର ଗୋଟାଏ ଡ୍ରୟାର ଫିଟାଇଲେ। ଏ ଡ୍ରୟାର ଚେଷ୍ଟଟି ତାଙ୍କର ଏକାନ୍ତ ନିଜସ୍ୱ
यार चाबी से भूल सुधा कहा हाथ में देना केबे। राय बाहादुर ड्रयर भितर काढ़िले परलोकागत अरुणर खंडे बहुदिनर फोटोग्राफ। गोटाए भेलभेट बाक्सरे अति जत्न थिला से फोटो खंडिक। इटी कौन गाल्पिक कहते ना राय बाहादुर पुणी कौन करिसेंती, झरका कबाट खोलीदेले, तलकू अनेइले, देखिले नाती विजय किभली पटुआर अग्रणी साजिची गोटे विराट तिरंगा पताका धरी, एवं तांकर नाती को देखिकी निजर ज्येष्ठ पुओ कथा मने पड़ जाइछि। तेणु झरका पाखक चली आसी कांथर स्विच लाइट स्विच लगेइछंती, आलुओ जलाइछंती। तकिया तलू गोटे चाबी लेंथा, बिछणार शोइबा तकिया ता तले गोटे चाबी लेंथा रखिथिले। से चाबी लेंथाटे को आनिकी कौन करछंती, घरर गोटे कोणरे ड्रयर चेस्ट थिला। ड्रयर बा ड्र, आलमीरार ड्र गुड़िक गोटे इंग्राजी शब्द ये, ताकू एठी गाल्पिक व्यवहार करिसेंती। समस्ते आमे सेतरे अवगत थिबा, अभ्यस्त थिबा, तेणु ये आम पई गोटे नूतन शब्द नुहे। तेणु से ड्रयर टी को फिटेइछंती। फिटेइला परे से ड्रयर टी को खोलिकी तांको पुओ अरुणर गोटे बहु पुरातन फोटोटी को काढ़िछंती। आ से ड्रयर टी हेउची तांकर एकांत निजस्व। सेथरे से काहाकू अभ्यस्त, सेथरे से काहाकू हाथ मारिबाकू दियंतिनी बा सी कहीं से हाथ लगाते ना। अत्यंत जत्नर सहित से ड्रयर टी को रखिछंती एवं तार चाबिटी को मध्य से निज पाखरे सबुबेले जत्नर सहित रखिछंती। परालोकगत पुओ अरुणर फोटो को काढ़िकी सी देखिछंती एवं सेटा कौथिरे अछि ना गोटे भेलभेट बाक्सरे अति जत्नर सहित पुअर फोटोटी को रखिछंती। एठी गोटे पितृमनर भावना एठी परिलक्षित हेउची बा गाल्पिक जणाउछंती। तेबे पिला माने अरुणर सेही प्रतिभादीप्त आदर्शोज्वल चेहरा, परिधान रे असहयोगकारी सत्याग्रहीर पोशाक, हठात मने हेला विद्युतर आघात रे राय बाहादुर जेपरी टली पड़िले। तांको कंपित हाथरू से फोटोटी तले खसी पड़िला। मुहूर्तक भितर प्रकुस्थित होई राय बाहादुर फोटोटी तलू उठाई नहीं पुणी से भेलभेट बाक्स भितर रखिदेले। तापरे ड्रयर भितर काढ़िले गुड़ाए मेडाल आउ सनंद पत्र। अरुण कौन करछंती ना अरुण हेउची राय बाहादुरंकर ज्येष्ठ पुत्र। तार सेही प्रतिभादीप्त आदर्शोज्वल चेहरा ताकू देखिकी, सत्याग्रहीर पोशाक ताकू देखिकी राय बाहादुरंकर मने पड़ जाइछि अत्यंत कष्टर दिन गुड़िक। विद्युत आघात रे पड़िला परी राय बाहादुर टली पड़िछंती एवं फोटोटी मध्य टली पड़िछि। मुहूर्तक भितरे प्रकुस्थित हो जाइछंती राय बाहादुर। सनंद पत्र गुड़िक उपरे केमिति गोटाए हलदिया आस्तरण माड़ीगलाणी। राय बाहादुर मुक परी चाही रहिले एकदा विजयोज्वल अतीतर से प्राणहीन स्मारक गुड़िक। गोटे सनंद राय बाहादुर कंपित हाथ में पढ़ा लगिले। 1923 साल रे ब्रिटिश सम्राट को द्वारा से सनंद प्रदत्त होइथिला दरबार उपलक्ष्य। से लेखा अछि। एटी कौन कहते गाल्पिक ना गोटे सनंद पत्र फोटोटी को काढ़िले, ता सहित गोटे सनंद पत्र मध्य काढ़िचंती। से सनंद पत्र बहुत पुरातन, बहुत पुराणा, तेणु ता उपरे गोटे हलदिया आस्तरण माड़ी जाइछि। से मुक परी राय बाहादुर से सनंद पत्र को देखिचंती। से लेखा अछि 1923 साल रे ब्रिटिश सम्राट को द्वारा गोटे प्रदत्त सनंद। से कौन लेखा अछि ना ब्रिटिश सिंहासन प्रति आपणकर निष्ठा एवं अनुरक्ति महामहिम ब्रिटिश सम्राट को मुग्ध करिछि। ब्रिटिश सिंहासन प्रति ए अतुलनीय अनुरक्ति पाई आपण निजर एतिकी कुहाइछि एवं सनंद पत्रटी सेठु रही जाइछि। राय बाहादुर दुई आखि आगरे किए जेमिति टाणी देइथिला कुहुड़ीर गोटे पर्दा, हाथरू तांकर खसी पड़िला से सनंद पत्र। देख पिला माने गल्परे गाल्पिक कहउचंती जे सनंद पत्र रे लेखा हेइछि ब्रिटिश माने जणैछंती सोमनाथ महापात्र को जे ब्रिटिश सिंहासन प्रति आपणकर निष्ठा एवं अनुरक्ति महामहिम ब्रिटिश सम्राट को अत्यंत तृप्ति करिछि बा मुग्ध करिछि। ब्रिटिश सिंहासन प्रति ए अतुलनीय अनुरक्ति पाई आपण निजर सेठी रही जाइछि। तेणु राय बाहादुर दुई आखि आगरे किए जेमिति टाणी देइथिला कुहुड़ीर गोटे पर्दा, तांकर मन भितरे अनेक गुड़िए घटना प्रवाह जेमिति स्थान पाई जाइछि। हाथरू तांकर खसी पड़िछि से सनंद पत्रटी। एठी गल्पटी आमे एतिके आलोचना करिबा। आगामी अध्याय रे आमे गल्पटीर बाकी अंश आलोचना करिबा। तेबे आमे गल्परे कौन जानिले
ନା ରାୟ ବାହାଦୁର ଜଣେ ବେତନଭୋଗୀ କର୍ମଚାରୀ ଏବଂ ସିଏ କ'ଣ କରିଛନ୍ତି ନା ବ୍ରିଟିଶ ସରକାରଙ୍କ ପ୍ରତି ଅତ୍ୟନ୍ତ ଅନୁଗତ। ପୁତ୍ର ହେଉଛି ଦେଶପ୍ରେମୀ ଅରୁଣ ଜ୍ୟେଷ୍ଠ ପୁତ୍ର ଏବଂ ନାତି ବିଜୟ। ଏହି ସମୟରେ ଭାରତ ମାତା କି ସ୍ୱାଧୀନ ଭାରତର ଧ୍ୱନି ଭାରତ ମାତା କି ଜୟ ଧ୍ୱନିରେ ଚତୁର୍ଦିଗ ପ୍ରକମ୍ପିତ ହୋଇଛି। ରାୟ ବାହାଦୁର ନିଜକୁ ଅତ୍ୟବ୍ୟସ୍ତ କରିଦେଇଛନ୍ତି, ନିଜକୁ ଜାଣିପାରି ନାହାନ୍ତି ସେ କ'ଣ କରିବେ ଏବଂ ପୁରାତନ କଥାଗୁଡ଼ିକ ତାଙ୍କର ମନେ ପଡ଼ିଛି ଏବଂ ଡ୍ରୟର ଭିତରୁ ସେ ନିଜର ପୁଅର ଫଟୋଟିକୁ କାଢ଼ି ଦେଖିଛନ୍ତି ଏବଂ ବ୍ରିଟିଶ ସରକାର ଦ୍ୱାରା ବା ବ୍ରିଟିଶ ସମ୍ରାଟଙ୍କ ଦ୍ୱାରା ତାଙ୍କୁ ମିଳିଥିବା ଗୋଟିଏ ସନନ୍ଦ ପତ୍ରକୁ ସେ ଦେଖିଛନ୍ତି। ଏ ଥିଲା ଆମ ଗଳ୍ପର ଏ ବିଭାଗର ଆଲୋଚନା। ଆମେ ଜାଣିଲେ କିଭଳି ପିତା ହେଉଛନ୍ତି ଜଣେ କର୍ମ ପ୍ରିୟ ମଣିଷ ଏବଂ ପୁତ୍ର ହେଉଛି ଜଣେ ଦେଶପ୍ରେମୀ ମଣିଷ। ଏ ବାପା ଆଉ ପିତାଙ୍କ ପୁତ୍ର ଏବଂ ପିତାଙ୍କ ମଧ୍ୟରେ ଯେଉଁ ତାରତମ୍ୟ ଥିଲା ସିଏ ହେଲା ଆମ ଗଳ୍ପର ଏ ବିଭାଗର ଅଂଶ। ଏବେ ଆମେ କ୍ଲିଷ୍ଟ ଶବ୍ଦକୁ ଆଲୋଚନା କରିବା। ଜୀର୍ଣ୍ଣ ଅର୍ଥାତ୍ ଅସୁସ୍ଥ, ପଟୁଆର ଅର୍ଥାତ୍ ଶୋଭାଯାତ୍ରା, ପରଲୋକଗତ ମୃତ୍ୟୁ ଦ୍ୱାରା କବଳିତ, ପ୍ରତିଭାଦୀପ୍ତ ହେଲା ଉଚ୍ଚ କୋଟିର ପ୍ରତିଭା, ଆଦର୍ଶୋଜ୍ଜଳ ଆଦର୍ଶ ଯାହାଙ୍କର ଉଜ୍ଜଳ ବା ଜାଜୁଲ୍ୟମାନ, ଯେ ଅତ୍ୟନ୍ତ ଯାହାଙ୍କର ଚରିତ୍ର ଆଦର୍ଶରେ ପରିପୂର୍ଣ୍ଣ, ନିଷ୍କୃତି ହେଲା ମୁକ୍ତି ବା ନିବୃତ୍ତି। ତେବେ ପିଲାମାନେ ଏ ବିଭାଗର ପ୍ରଶ୍ନାବଳୀ ଗୁଡ଼ିକ ଏବେ ଆମେ ଆଲୋଚନା କରିନେବା। ଦେଖ, ପ୍ରଥମ ପ୍ରଶ୍ନଟି ହେଉଛି ରାୟ ବାହାଦୁରଙ୍କର ନିଦ କାହିଁକି ଭାଙ୍ଗିଗଲା? ଉତ୍ତରଟି ହେଉଛି ଶଙ୍ଖ ଘଣ୍ଟା ହୁଳହୁଳି ଓ ତୋପର ମିଳିତ ଧ୍ୱନିରେ ତାଙ୍କର ଛାଇ ନିଦ ଭାଙ୍ଗିଗଲା। କେଉଁଥିରୁ ରାୟ ବାହାଦୁରଙ୍କୁ ନିଷ୍କୃତି ମିଳିଲା ନାହିଁ? ଉତ୍ତରଟି ହେଉଛି କୋଳାହଳରୁ ରାୟ ବାହାଦୁରଙ୍କୁ ନିଷ୍କୃତି ମିଳିଲା ନାହିଁ। ତାପରେ ପ୍ରଶ୍ନଟି ହେଉଛି ରାସ୍ତାରେ ଜୟଧ୍ୱନି କରି କ'ଣ ଚାଲିଥିଲା? ଉତ୍ତରଟି ହେଉଛି ରାସ୍ତାରେ ଜୟଧ୍ୱନି କରି ଏକ ବିରାଟ ପଟୁଆର ଯାଉଥିଲା ସ୍ୱାଧୀନ ଭାରତର ଏକ ତ୍ରିରଙ୍ଗା ପତାକା ଧରି। ରାୟ ବାହାଦୁର ଡ୍ରୟାର ଚେଷ୍ଟ ଭିତରୁ କ'ଣ କାଢ଼ିଲେ? ରାୟ ବାହାଦୁର ଡ୍ରୟାର ଭିତରୁ ତାଙ୍କର ପରଲୋକଗତ ପୁତ୍ର ଅରୁଣର ଗୋଟିଏ ଫଟୋ କାଢ଼ିଲେ। କେଉଁ ମସିହାରେ ରାୟ ବାହାଦୁରଙ୍କୁ ବ୍ରିଟିଶ ସରକାରଙ୍କ ଦ୍ୱାରା ସନନ୍ଦ ପ୍ରାପ୍ତ ହୋଇଥିଲା? 1923 ମସିହାରେ ରାୟ ବାହାଦୁରଙ୍କୁ ବ୍ରିଟିଶ ସରକାରଙ୍କ ଦ୍ୱାରା ସନନ୍ଦ ପ୍ରାପ୍ତ ହୋଇଥିଲା। ପିଲାମାନେ, ଏ ଥିଲା ଆଜିର ଆମର ପାଠ୍ୟକ୍ରମ। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଗଳ୍ପର ଏହି ଅଂଶଟିକୁ ହୃଦବୋଧ କରିପାରିଥିବ ଏବଂ ବୁଝିପାରିଥିବ। ଆଜି ତ ସମୟ ହୋଇଗଲାଣି, ତେବେ ଆଜି ପାଇଁ ଏତିକି। ଧନ୍ୟବାଦ।